ସ୍ୱାଗତ ମୋର ବିକେ ଷ୍ଟଡି ଆଇକ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ହାଇକୋର୍ଟ ଅଫ୍ ଓଡ଼ିଶା କଟକ ତରଫରୁ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟଟି ବାହାରିଛି। ଏଇଟା 14/5/2024ରେ ବାହାରିଛି। ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଠି ମେନସନ୍ ହେଇଛି ଏବଂ ଆଉ ଗୋଟେ ମଧ୍ୟ ପୋଷ୍ଟ ବାହାରିଛି ଏଏସ୍ୟୁଓ ହାଇକୋର୍ଟ ଅଫ୍ ଓଡ଼ିଶା ତରଫରୁ ଏବଂ ସେଇ ଏଏସ୍ୟୁଓଟି ଭିଡ଼ିଓ ମୁଁ ତିଆରି କରିଛି ଏବଂ ଶେଷରେ ଆପଣମାନେ ଏଣ୍ଡ ସ୍କ୍ରିନ୍ରେ ବା ଆଇ ବଟନ୍ରେ ଆପଣଙ୍କୁ ଲଗାଇଦେବି ଭିଡ଼ିଓକୁ ଦେଖିପାରିବେ। ଏବେ ଡିସ୍କସନ୍ କରିବା ଜୁନିୟର ଷ୍ଟେନୋଗ୍ରାଫର। ତାର ଆବେଦନ ତାରିଖ ହେଉଛି 20/5/2024 ଠାରୁ 18/6/2024 ପର୍ଯ୍ୟନ୍ତ ଜୁନ୍ ମାସରେ ସରିବ। ମେ 20 ଠାରୁ ଆରମ୍ଭ ହେବ ଏବଂ ଜୁନ୍ 18 ତାରିଖରେ ଶେଷ ହେବ। ସାଲାରୀ ଦେଖିବା, ସାଲାରୀ ହେଉଛି ଏଠି ଭଲ ସାଲାରୀ ଅଛି। ଲେଭେଲ୍ 7 25,500 ଟଙ୍କା ଠାରୁ 81,100 ଟଙ୍କା ପର୍ଯ୍ୟନ୍ତ ଯିବ, ବଢ଼ିଯିବ ଲେଭେଲ୍ 7। ତାପରେ ନେକ୍ସଟ ଦେଖିବା ଆମର ଭେକେନ୍ସି ଅଫ୍ ପୋଜିସନ୍। ଟୋଟାଲ୍ ଭେକେନ୍ସି ହେଉଛି 35ଟି ଟୋଟାଲ୍ ଭେକେନ୍ସି, ସେଇ ଭିତରୁ 12ଟି ଏବଂ କାଟାଗୋରୀ ଅନୁସାରେ ଅଛି। ୟୁଆର୍ ପାଇଁ 10ଟି, ସେଇ ଭିତରୁ ଓମେନ୍ସ ମାନଙ୍କର 3ଟି, ସେହିପରି SC/BCର ମଧ୍ୟ 5ଟି, STର 12ଟି, SCର 8ଟି, PW ମାନଙ୍କର ମଧ୍ୟ ଅଛି, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ମଧ୍ୟ ପୋଷ୍ଟ ଅଛି। ନେକ୍ସଟ ଦେଖିବା ଆମର ବୟସ ସୀମା ଦେଖିବା। ବୟସ ଆପଣମାନେ ଯଦି 14/5/2024 ସୁଦ୍ଧା ଯଦି 21 ବର୍ଷ ହେଉଥିବ ତାହେଲେ ଆପଣମାନେ ଆବେଦନ କରିପାରିବେ ବିଲୋ 33 ଏବଂ ST/SC ମାନଙ୍କର ମଧ୍ୟ ଏଜ୍ ରିଲାକ୍ସେସନ୍ ଅଛି 5 ବର୍ଷ ଏବଂ PW ମାନଙ୍କର 10 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି ଏବଂ ଡିଜାବିଲିଟି ପର୍ସନ୍ ମଧ୍ୟ ଆବେଦନ କରିପାରିବେ। ଯେଉଁମାନେ କି 40% ଡିଜାବିଲିଟି ହେଇଥିବେ ତାହେଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ ଏବଂ ଯେଉଁମାନେ ଡିଜାବିଲିଟି ମାନେ ହେଇଥିବେ ତାଙ୍କ ପାଇଁ ST/SC ମାନଙ୍କର 15 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି ଏବଂ PW ମାନଙ୍କର 10 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ନେକ୍ସଟ ଦେଖିବା ତାର ଏକ୍ଜାମ୍ ଫି ଦେଖିବା। ଏକ୍ଜାମ୍ ଫି ଦେଖିବା, ତାପରେ ଏଜୁକେଶନାଲ୍ କ୍ୱାଲିଫିକେସନ୍ ମଧ୍ୟ ଦେଖିବା। ଏଜୁକେଶନାଲ୍ କ୍ୱାଲିଫିକେସନ୍ ମିନିମମ୍ ଆପଣମାନେ +3 ପାସ୍ କରିଥିଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ମିନିମମ୍ +3 ପାସ୍, ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣମାନେ ପାସ୍ କରିଥିବେ ତାହେଲେ ଆବେଦନ କରିପାରିବେ। ତା ସଙ୍ଗେ କମ୍ପ୍ୟୁଟର ନଲେଜ୍ ଥିବା ଦରକାର, +3 ୱିଥ୍ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ନେକ୍ସଟ ଦେଖିବା ଏକ୍ଜାମ୍ ଫି। ଆପଣମାନେ 500 ଟଙ୍କା ମଧ୍ୟ ମାନେ ଜେନେରାଲ କାଟାଗୋରୀ ମାନଙ୍କ ପାଇଁ 500 ଟଙ୍କା ଲାଗିବ ଏବଂ ST/SC ମାନଙ୍କ ପାଇଁ ପୁରା ଫ୍ରିରେ ଆବେଦନ କରିପାରିବେ ଏବଂ ଯେଉଁମାନଙ୍କୁ ବି ମାନେ ଟଙ୍କା ଲାଗିବ ସେମାନେ ଡେବିଟ୍ କାର୍ଡ଼ କ୍ରେଡ଼ିଟ୍ କାର୍ଡ଼ରେ UPI ନେଟ୍ ବ୍ୟାଙ୍କିଂରେ ଆବେଦନ କରିପାରିବେ। ନେକ୍ସଟ ଦେଖିବା ସିଲାବସ୍ ଏକ୍ଜାମ୍ ଦେଖିବା। ସିଲାବସ୍ ଆମର କ'ଣ? ପ୍ରଥମେ ହେବ ପ୍ରିଲିମିନାରୀ ଏକ୍ଜାମ୍। ଏଠି ସବୁ ଡିଟେଲ୍ ମେନସନ୍ ହେଇଛି। ଏଠି ତାର ଜୁନିୟର ଷ୍ଟେନୋଗ୍ରାଫର କ୍ୱାଲିଫାଇଂ ଟେଷ୍ଟ ଇଂଲିଶ ସବଜେକ୍ଟ ସବୁ ଡିଟେଲ୍ ମେନସନ୍ ହେଇଛି। ଡିଟେଲ୍ ଦେଖିବା। ତାପରେ କିଲ୍ ଟେଷ୍ଟ ଆସିବ, ଏଠି ସବୁ ମେନସନ୍ ହେଇଛି। ଏଠି ପ୍ରଥମେ ଆମର କ୍ୱାଲିଫାଇଂ ଟେଷ୍ଟ ଇଂଲିଶ ସବଜେକ୍ଟର ଇଂଲିଶ ଏସେ, ତାପରେ 20 ମାର୍କ, ଟ୍ରାନ୍ସଲେସନ୍ 20, ତାପରେ ରିଟ୍ରାନ୍ସଲେସନ୍ ମଧ୍ୟ 20, ତାପରେ କମ୍ପ୍ୟୁଟର ନଲେଜ୍ ହେଉଛି ଆମର 40। ଟାଇମ୍ ଏଠି ମେନସନ୍ ହେଇଛି, ଟାଇମ୍ ମେନସନ୍ ହେଇଛି। ନେକ୍ସଟ ଦେଖିବା କମ୍ପ୍ୟୁଟର ପାଇଁ ଥିଓରି ହେବ, ତାପରେ କିଲ୍ ଟେଷ୍ଟ ହେବ 50 100 ମାର୍କ। ତାର ଟାଇମ୍ ଏଠି 30 ମିନିଟ୍ ଦେଇଛି ଟାଇମ୍। ତାର ସିଲାବସ୍ ଏଠି ମେନସନ୍ ହେଇଛି। MS ୱାର୍ଡ଼, ପାୱାର ପଏଣ୍ଟ, MS ଆସେସ୍, ଇଣ୍ଟରନେଟ୍ ଅପରେସନ୍, ଫାଇଲ୍ ଅପଲୋଡ଼ିଂ ଡାଉନଲୋଡ଼ିଂ ଏଠି ସବୁ ମେନସନ୍ ହେଇଛି। ତାପରେ କିଲ୍ ଟେଷ୍ଟର ଏଠି ସବୁ ମେନସନ୍ ହେଇଛି। ତାର କେତେ ମାର୍କ କ'ଣ ନିଆଯିବ, ଏଠି 0.25 ମାର୍କ ଅଛି କରେକ୍ଟ ପାଇଁ। ଏଠି ସବୁ ଡିଟେଲ୍ ମେନସନ୍ ହେଇଛି, ଆପଣ ଦେଖିପାରିବେ। ତାପରେ ଡେଟ୍ ଅଫ୍ ସେଣ୍ଟର, ଆପଣ ଡେଟ୍ ଅଫ୍ ସେଣ୍ଟର ନିଜ ଆଡ଼ମିଟ୍ କାର୍ଡ଼ରେ ଦିଆଯାଇଥିବ, ନିଜ ସେଣ୍ଟର ହିଁ ଡେଟ୍ ସବୁ ସେଣ୍ଟର ସବୁ ପଡ଼ିବ। ଏଇଟା ଗୋଟେ ଛୋଟିଆ ଇନଫର୍ମେସନ୍ ଥିଲା, ଆପଣମାନେ ତ ଜାଣିପାରିଲେ। ଏଏସ୍ୟୁଓ ମଧ୍ୟ ପୋଷ୍ଟ ବାହାରିଛି, ଜୁନିୟର ଷ୍ଟେନୋଗ୍ରାଫର ମଧ୍ୟ ପୋଷ୍ଟ ବାହାରିଛି। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଏବଂ ପକାନ୍ତୁ। ଯେଉଁମାନେ କି ଏଜୁକେସନ୍ କ୍ୱାଲିଫିକେସନ୍ ତ +3 ହିଁ ମାଗିଛି, ଆଉ ବେଶୀ ମାଗିନାହିଁ। ଯଦି ବୟସ ସୀମା ତ 21 ମାଗିଛି, ଆପଣମାନେ ପକାଇ ପାରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ଜାଣିପାରିବେ।
पोस्ट बाहर हाईकोर्ट तरफ एवं परिशेष गोटे वीडियो को सब्सक्राइब कर दिंतु और पाखर ऑल नोटिफिकेशन को दबाई दिंतु जहाँफल कि सर्वप्रथम आपण निकट में यहपरी जॉब इनफॉरमेशन और नोटिफिकेशन वीडियो पहुँचो रही। धन्यवाद। आप मंगलमय हो।